ଜଗାକୁ ବଢ଼ିଆ ପିପିଲି ନଡ଼ିଆ ପିପିଲି ବାଲିଗାଁର ଦାସିଆ ବାଉରିଙ୍କଠାରୁ ନଡ଼ିଆ ଗ୍ରହଣ କରିଥିଲେ ମହାପ୍ରଭୁ ଶ୍ରୀଜଗନ୍ନାଥ ଦୁଇହଜାର ପନ୍ଦରରୁ ଶ୍ରୀମନ୍ଦିର ପ୍ରଶାସନର ଅନୁମୋଦନ କ୍ରମେ କାର୍ତ୍ତିକ ମାସରେ ସ୍ୱତନ୍ତ୍ର କୋଠଭୋଗ ପାଇଁ ପିପିଲି ଅଞ୍ଚଳରୁ ଶହ ଶହ ନଡ଼ିଆ ଶ୍ରୀମନ୍ଦିରକୁ ପଠାଯାଉଛି ଗୋବର୍ଦ୍ଧନପୁରର ଜଗନ୍ନାଥ ପ୍ରେମୀ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ତତ୍ଵାବଧାନରେ ଗତୀଶ୍ୱର ଦେବଙ୍କ ପୀଠରୁ ପ୍ରତିବର୍ଷ କୁମାର ପୂର୍ଣ୍ଣିମା ଦିନ ଏହି ନଡ଼ିଆ ପଠାଯାଇଥାଏ ଚଳିତ ବର୍ଷ ମଧ୍ୟ ଆଠଶହରୁ ଅଧିକ ନଡ଼ିଆ ଶ୍ରୀମନ୍ଦିର ପଠାଯାଇଛି ଯାହା ପିପିଲି ସହିତ ଶ୍ରୀଜଗନ୍ନାଥ ସଂସ୍କୃତିର ସମ୍ପର୍କକୁ ଦର୍ଶାଉଛି ଶ୍ରୀଜଗନ୍ନାଥଙ୍କ ଏହି ସେବା ପାଇଁ ପିପିଲି ଅଞ୍ଚଳର ଶ୍ରଦ୍ଧାଳୁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛନ୍ତି ଆମ ଏରିଆର ଏଇ ଯେଉଁ ନଡ଼ିଆ ଯାଉଛି ଇଏ ଦୁଇ ହଜାର ପନ୍ଦର ମସିହାରୁ ଆରମ୍ଭ ହେଲାଣି आम पंचायत, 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 आम ए अब निकटवर्तिटा पञायत पंचायत गाँ भारतीपुर पञ्चायत ओरकल पञ्चायत पोपरङा पञ्चायत पमसार पञ्चायत र विभिन्न गाँउ ग्रामवासी तरपुर नरिया कलेक्सन गरु यी नडियापरि कार्तिक मासे जगन्नाथ कोठ भोले लाग्यो यहाँ आम एकांत श्री जगन्नाथ चरणा विन्दले अनंत कोटी दण्डवत से गुंडीचा टाइम दासियावाडी जमि जगन्नाथको पाकु ब्राह्मण हातले नडिया पठाइले त जगन्नाथ ତାଙ୍କୁ ହାତ ବଢ଼େଇକି ନେଇଯାଇଥିଲେ ସେମିତି ମୋ କହିବା କଥା ଆମ ପିପିଲିରୁ ଆମ ଗତିଶ୍ୱର ଗୋବର୍ଦ୍ଧନପୁରରୁ ଆମ ନଡ଼ିଆଟା କାହିଁ ଜଗନ୍ନାଥ ମନ୍ଦିରକୁ କିନ୍ତୁ ଶ୍ରେଷ୍ଠ ମାସ କାର୍ତ୍ତିକ ମାସରେ ଆମ ନଡ଼ିଆଟା ଆମ ଗୋବର୍ଦ୍ଧନପୁରରୁ ଆମ ଶ୍ରୀ ପୁରୀ ଜଗନ୍ନାଥ ପୀଠ ପାଖକୁ ଆମ ନଡ଼ିଆଟା ଯାଉ